ଦେଖନ୍ତୁ, ଦିନ 11ଟାରେ ସର୍ବସମ୍ମୁଖରେ ଜେଲ୍ର ଅନ୍ତେବାସୀଙ୍କର ଥିବା ସମୟରେ, ଜେଲ୍ର ଷ୍ଟାଫ୍ ଥିବା ସମୟରେ, ଛୁଟିଆ ଗଛ ଉପରେ ଜଣେ ଗାମୁଛାଟେ ବାନ୍ଧିକରି ସୁଇସାଇଡ୍ କରିବ, ଏଇଟା ବିଶ୍ୱାସଯୋଗ୍ୟ କି? ଏଇଟା ନିଶ୍ଚିନ୍ତ ରୂପରେ ଗୋଟେ ବିରାଟ ଚକ୍ରାନ୍ତ କୁ ଘଣ୍ଟ ଘୋଡ଼େଇବା ପାଇଁ ଆତ୍ମହତ୍ୟାର ନାଁ ଦିଆଯାଉଛି। 4 ଦିନ ତଳେ DIG ଆସିଥିଲେ କଣ୍ଟାବାଞ୍ଜି ଜେଲ୍, ଗୋବିନ୍ଦ ସାହୁ ସାଙ୍ଗରେ କିଛି ସମୟ ଧରିକରି ଚର୍ଚ୍ଚା ଆଲୋଚନା କରିଛନ୍ତି। ଏଥିରୁ ବି କିଛି ଗନ୍ଧ ବାରି ହେଉଛି ଯେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନେ ଗୋବିନ୍ଦ ସାହୁକୁ ମୁଖ୍ୟ ଅଭିଯୁକ୍ତ ସଜେଇକରି ଜେଲ୍କୁ ପଠାଇଦେଲେ, କିନ୍ତୁ ମନର ପାପ ମନରେ ଘାରି ହେଉଛି ଏବଂ ତାର କଷ୍ଟରେ ସେ କଷ୍ଟକୁ ସେ ଯନ୍ତ୍ରଣାକୁ ସମ୍ଭାଳି ନ ପାରିକରି ଯୋଜନାବଦ୍ଧ ତରିକାରେ ଆଜି ପ୍ଲାନିଂ କରିକରି ଗୋବିନ୍ଦ ସାହୁକୁ ମର୍ଡ଼ର କରାଯାଇଛି ବୋଲିକରି ମୁଁ ଅନୁଭବ କରୁଛି। ଆର୍ ଏଥିରେ ଯେଉଁମାନଙ୍କର ନାଁ ଆସୁଥିଲା ସମସ୍ତେ ସମ୍ପୃକ୍ତ ଥିବେ, ଏ ବିଶ୍ୱାସ ମୋର ହେଉଛି। ତେଣୁ ଏହାର CBI ତଦନ୍ତ ଏକାନ୍ତ ଆବଶ୍ୟକ। ରାଜ୍ୟ ସରକାର କାଳ ବିଳମ୍ବ ନ କରିକରି ମୁଖ୍ୟମନ୍ତ୍ରୀ ନିଜର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ କମ୍ ସେ କମ୍ ଏଇ କେସ୍କୁ CBIକୁ ହସ୍ତାନ୍ତର କରିଦେବାର ଉଚିତ ହେବ। ଆତ୍ମହତ୍ୟା କମ୍, ହତ୍ୟା ବେଶୀ ଲାଗୁଛି, ଏଇଟା ସମସ୍ତେ ଅଞ୍ଚଳବାସୀ ବି ଅନୁଭବ କରୁଛନ୍ତି। କାରଣ ଯେଉଁମାନଙ୍କର ଅତୀତରେ ନାଁ ଆସିଥିଲା ସମସ୍ତେ ମୁକୁଳି ଯାଇଛନ୍ତି, ଘଣ୍ଟ ଘୋଡ଼େଇକରି ସରକାର ତାଙ୍କୁ ରଖିଛନ୍ତି। ଘଣ୍ଟଟା ଖୋଲି ଦିଅନ୍ତୁ ଏବଂ ଆକ୍ଚୁଆଲି ଦୋଷୀମାନଙ୍କୁ ସାମ୍ନାକୁ ଆଣିବା ପାଇଁ CBIକୁ ଦାୟିତ୍ୱ, ତଦନ୍ତର ଦାୟିତ୍ୱ ଦେବାର ବ୍ୟବସ୍ଥା କରନ୍ତୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।